ନମସ୍କାର, କୁକ୍ ୱିଥ୍ ରଶ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ମସଲା ଗଜା। ତ ସେଥିପାଇଁ ମୁଁ ପ୍ରଥମେ ମଇଦା ନେଇଛି। ମଇଦାରେ ମୁଁ କିଛି ଜୁଆଣିକୁ ହାତରେ ମକସିକି ପକାଇ ଦେଇଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଏବଂ ତେଲ ଦେଇକି ତାକୁ ଭଲ ଭାବରେ ଚକଡ଼ି ଦେଇଛି। ଯେମିତି ଅଟା ଚକଡ଼ନ୍ତି, ସେମିତି ମଇଦାକୁ ଭଲ ଭାବରେ ଚକଡ଼ି ଦେବେ, ଏଇ ଟାଇପ୍ର ପୁରା ଆପଣ ଦେଖିପାରୁଥିବେ। ତାପରେ ତାକୁ ଭଲ ଭାବରେ ବେଲି ଦେବେ। ବେଲିଲା ବେଳେ ମନେ ରଖିବେ, ବେଶୀ ମୋଟା କରିବେନି କି ବେଶୀ ପତଳା ବି କରିବାର ନାହିଁ। ବେଲି ସାରିବା ପରେ ଆପଣ ତା ଥିକନେସ୍ଟା ଦେଖିପାରୁଥିବେ। ଏବେ ତାକୁ କଟର ସାହାଯ୍ୟ କିମ୍ବା ଛୁରୀ ସାହାଯ୍ୟରେ ଏମିତି କାଟିଦେବେ। କାଟି ସାରିଲା ପରେ ଏଇ ଯେଉଁ ପିସ୍ ଗୁଡ଼ାକ ବାହାରିଲା, ୟାକୁ ପୁଣି ଆମେ ଛୋଟ ଛୋଟ ପିସ୍ରେ କାଟିବା, ଠିକ୍ ଏମିତି ଯେମିତି ଭିଡ଼ିଓରେ ମୁଁ କାଟୁଛି। ଆପଣ ଚାହିଁଲେ କଟର କିମ୍ବା ଛୁରୀ ବ୍ୟବହାର କରିପାରିବେ। ଏବେ ତାକୁ ଗରମ ତେଲରେ ଛାଣିବା। ମନେ ରଖିବେ, ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ବେଶୀ ଅଧିକ କରିବେନି, ନହେଲେ ସବୁ ପୋଡ଼ିଯିବ। ଟିକେ ବ୍ରାଉନ୍ ହେଇସାରିଲା ପରେ ୟାକୁ ବାହାର କରିଦେବେ। ସେଥିରେ କିଛି ଲଙ୍କା ଗୁଣ୍ଡ, ବିଟ ଲୁଣ ଏବଂ ଚାଟ୍ ମସଲା ପକାଇବେ। ତାପରେ ଭଲ ଭାବେ ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ବର୍ତ୍ତମାନ ଆପଣଙ୍କ ଚଟପଟା ମସଲା ଗଜା।